ଫିଲ୍ମରୁ ବାହାରୁଛି ସୁନା କଥାଟି ବିଶ୍ୱାସ ନହେଲେ ବି ଏହା ସମ୍ପୂର୍ଣ୍ଣ ସତ। ହାଇଦ୍ରାବାଦରେ ଉନ୍ମୋଚନ ହୋଇଛି ଦେଶର ପ୍ରଥମ ଗୋଲ୍ଡ ଏଟିଏମ୍। ଦେଶରେ ଏହା ପ୍ରଥମ ଏଟିଏମ୍ ଯେଉଁଠି ଉଭୟ ଡେବିଟ୍ ଓ କ୍ରେଡିଟ୍ କାର୍ଡ ମାଧ୍ୟମରେ ଗ୍ରାହକ ସ୍ୱର୍ଣ୍ଣ ମୁଦ୍ରା କିଣିପାରିବେ। ସୁନା ରଙ୍ଗର ଏହି ଏଟିଏମ୍ରୁ ମିଳିବ ସ୍ୱର୍ଣ୍ଣ ମୁଦ୍ରା। ବାହାରର ରଙ୍ଗ ଯେପରି ସୁନେଲି, ଭିତରୁ ମଧ୍ୟ ସୁନା ବାହାରୁଛି। ବ୍ୟବହାରକାରୀମାନେ ଏଟିଏମ୍ରୁ ଟଙ୍କା ଉଠାଇବା ପରି ଏହି ସ୍ୱତନ୍ତ୍ର ଏଟିଏମ୍ରୁ ପାଇପାରିବେ ଗୋଲ୍ଡ କଏନ୍। ଆଧୁନିକ ଯୁଗରେ ସବୁକିଛି ପରିବର୍ତ୍ତିତ ହେଉଥିବା ବେଳେ ଏବେ ଏଟିଏମ୍ ସହାୟତାରେ ଲୋକେ ଗୋଲ୍ଡ କଏନ୍ ପାଇପାରିବେ। ହାଇଦ୍ରାବାଦର ବେଗମପେଟ ସ୍ଥିତ ରଘୁପତି ଚାମ୍ବର୍ସରେ ଏହି ଏଟିଏମ୍ ଉନ୍ମୋଚିତ ହୋଇଛି। ସୁନା କିଣାବିକା କରୁଥିବା ଘରୋଇ ସଂସ୍ଥା ଗୋଲ୍ଡ ସିକ୍କା ସୁନା ବିକ୍ରି ଲାଗି ଏହି ଅଭିନବ ବ୍ୟବସ୍ଥା ଆରମ୍ଭ କରିଛି ଓ ଏହା ସହ ଓପନ୍ କ୍ୟୁବ୍ ନାମକ ଟେକ୍ନୋଲୋଜିକାଲ ଫାର୍ମ ଏହି ଏଟିଏମ୍ ନିମନ୍ତେ ବୈଷୟିକ ସହାୟତା ଯୋଗାଇ ଦେଇଛି। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଏହା ରିଅଲ୍ ଟାଇମ୍ ଗୋଲ୍ଡ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଗୋଲ୍ଡ ଏଟିଏମ୍ ଆରମ୍ଭ କରିଛି ଗୋଲ୍ଡ ସିକ୍କା କମ୍ପାନୀ। 10.5 ଗ୍ରାମରୁ ଆରମ୍ଭ କରି 100 ଗ୍ରାମ ଓଜନର ସ୍ୱର୍ଣ୍ଣ ମୁଦ୍ରା ଏହି ଏଟିଏମ୍ରେ ଉପଲବ୍ଧ ହୋଇପାରିବ। ଏହା ସହ ଏଟିଏମ୍ରୁ କେବଳ 24 କ୍ୟାରେଟ୍ ବା ଖାଣ୍ଟି ସୁନାର କଏନ୍ ଉପଲବ୍ଧ ହେବ। ଏଟିଏମ୍ ପରଦାରେ ଗୋଲ୍ଡ କଏନ୍ର ଓଜନ ଦେଖାଯିବ। ଏହି ଏଟିଏମ୍ ଦିନରାତି ଖୋଲା ରହିବା ନେଇ ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଆପଣ ଦିନରାତି ଯେତେବେଳେ ଚାହିଁବେ ଏହି ଏଟିଏମ୍ରୁ ସୁନା କଏନ୍ ବାହାର କରିପାରିବେ। ଅନ୍ୟପକ୍ଷରେ କରିମନଗର ଓଲ୍ଡ ସିଟି ହାଇଦ୍ରାବାଦ ଏୟାରପୋର୍ଟରେ ମଧ୍ୟ ଗୋଲ୍ଡ ଏଟିଏମ୍ କରିବା ନେଇ କମ୍ପାନୀ ଲକ୍ଷ୍ୟ ରଖିଛି। ସମୟର ପରିବର୍ତ୍ତନ ସହ ଆଗାମୀ 2 ବର୍ଷ ମଧ୍ୟରେ ସମଗ୍ର ଭାରତବର୍ଷରେ 3000ରୁ ଅଧିକ ଗୋଲ୍ଡ ଏଟିଏମ୍ ବସାଇବା ନେଇ କମ୍ପାନୀ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିବା ନେଇ ଗୋଲ୍ଡ ସିକ୍କା ସିଇଓ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଷ୍ଟ୍ରିକ୍ଟ।